ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ବଳିଦାନ ଅବସରରେ ଆପଣ ସମର୍ପଣ ଦିବସ ପାଳନ କରିଛନ୍ତି। ଏ ଅବସରରେ କ'ଣ କହିବେ? ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ପାଣ୍ଡିଆ ମଣ୍ଡଳରେ ଦୀନଦୟାଳ ଉପାଧ୍ୟାୟଙ୍କର ଯେଉଁ ସମର୍ପଣ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏ ଦେଶ ପାଇଁ, ତା ଉପଲକ୍ଷେ ଆଜି ପାଣ୍ଡିଆ ମଣ୍ଡଳର ଭାରତୀୟ ଜନତା ପାର୍ଟି ସମର୍ପଣ ଦିବସ ପାଳନ କରିଛି। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଲେ ଯେ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ନେବା ଏବଂ ଯେଉଁ ଦୀନଦୟାଳ ଉପାଧ୍ୟାୟ ନିଜ ଜୀବନକୁ ଉତ୍ସର୍ଗ କରି ଯେଉଁ ସମର୍ପଣ କରିଥିଲେ, ଆଜି ସମସ୍ତ ଭାରତୀୟ ଜନତା ପାର୍ଟି ନିଜକୁ ସମର୍ପଣ କରି ଭାରତୀୟ ଜନତା ପାର୍ଟିକୁ ମଜବୁତ କରି ଆଗାମୀ ଦିନରେ ଏଇ ଯେଉଁ କୁସଂସ୍କାର ଚାଲିଛି, ଯେଉଁ ଦୁର୍ନୀତିଖୋର ସରକାର ଚାଲିଛି, ତାର ଅନ୍ତ କରିବା, ଏହା ହିଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି। ଦୀନଦୟାଳ ଉପାଧ୍ୟାୟଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଅନ୍ତ୍ୟୋଦୟ, ଯେଉଁ ସମାଜର ଶେଷ ସ୍ଥାନରେ ଥିବା ମଣିଷଟି କେମିତି ତା'ର ଆର୍ଥିକ ସ୍ଥିତି ବଦଳିବ, ଏହି ଉଦ୍ଦେଶ୍ୟକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଆଜି ସଂକଳ୍ପ ନେଇଛି, ସମାଜର ଶେଷ ସ୍ଥାନରେ ଥିବା ମଣିଷଟାକୁ ତା'ର ଆର୍ଥିକ ସ୍ଥିତି କେମିତି ବଦଳାଇବା ଏବଂ ଏଇ ଯେଉଁ ଗାଁ କଲ୍ୟାଣର ଯେଉଁ ଯୋଜନା ରହିଛି, ତାକୁ କେମିତି ତଳ ସ୍ତରରେ କାର୍ଯ୍ୟକାରୀ କରିବା, ଏହା ହିଁ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ। ଏବଂ ଏ ମହତ୍ଵ ଉଦ୍ଦେଶ୍ୟ ନେଇ ଆମେ ଆଜି ଗାଁ ଗହଳିରେ ପହଞ୍ଚିବୁ। ଏହା ହିଁ ଆଜି ଆମେ ଏଇ ସଭାରେ ସଂକଳ୍ପ ନେଲୁ।